ଜାଣିଛ ନା? ମୁଁ ଯାଉଛି ଏବେ ଭୁବନେଶ୍ୱର ବାରିପଦା। ଇଏ ହେଉଛି ମେନ୍ ରୋଡ଼। ସୁନ୍ଦର ଲାଗୁଛି ଜାଗାଗୁଡ଼ା। ବର୍ତ୍ତମାନ ମୁଁ ଟାଙ୍ଗୀ ବସ୍ରେ ବସିଗଲି। ବସ୍ ଷ୍ଟାଣ୍ଡରୁ ଯାଉଛି ଭୁବନେଶ୍ୱର। ଇଏ ହେଉଛି ଭୁବନେଶ୍ୱରର ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ସାଇଡ଼୍ରେ ଯାଉଛି ବସ୍ ଧରି ଏବେ ଯିବି ବାରିପଦା। ବର୍ତ୍ତମାନ ମୁଁ ବସ୍ ଷ୍ଟାଣ୍ଡରୁ ଓହ୍ଲେଇକି ବସ୍ରେ ଯାଉଛି ମେନ୍ ରୋଡ଼୍। ମେନ୍ ରୋଡ଼୍ରେ ଟେମ୍ପୋ କି ଗାଡ଼ି ପାଇଲେ ମୁଁ ଯିବି